ଆଜି ଆମେ ଏହି ଭିଡ଼ିଓରେ ଆୟୁଷ୍ମାନ ଭାରତ ସ୍କିମ୍ ସମ୍ପର୍କରେ କିଛି ଜାଣିବା। ଏହା ଏକ ପ୍ରକାର ଯୋଜନା ଯାହାଦ୍ୱାରା କି ଆପଣ ଦେଶର ଯେକୌଣସି ରାଜ୍ୟରେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲମାନଙ୍କରେ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ପାଇଥାନ୍ତି, ଯାହାଦ୍ୱାରା କି ଆପଣ କିଛି ମନେ କରନ୍ତୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ବଡ଼ ରୋଗ ଯେପରିକି ହୃଦରୋଗ ହେଉ କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଉ କିମ୍ବା ବଡ଼ ବଡ଼ ଅପରେସନ୍ ବି ମଧ୍ୟ ହେଉ, ତ ସେଥିପାଇଁ ବହୁତ ଗୁଡ଼ିଏ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଏହି ସ୍କିମ୍ର ଅନ୍ତର୍ଭୁକ୍ତ ହେଲେ ଆପଣ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ପାଇଥାନ୍ତି। ତ ଏହି ସ୍କିମ୍ କଲେ ବା ଏହାର ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ କାର୍ଡ଼ ମିଳିଥାଏ। ତ ଚାହୁଁ ତ ଦେଖିବା ସେ ଗୋଲ୍ଡେନ୍ କାର୍ଡ଼ କ'ଣ, ଏହାର ମାନେ ଏହି ଯୋଜନାର ଆକ୍ଚୁଆଲି ଲାଭ କ'ଣ, କିଏ ଏହି ଯୋଜନାରେ ଲାଭଭୁକ୍ତ ହୋଇପାରିବେ ଏବଂ ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ ତାହା ଚେକ୍ କରିବା। ତ ଅଲରେଡ଼ି କ'ଣ ହେଉଛି, ଏହାର ଏକ ସର୍ଭେ ଆମର 2011 ଯେପରି ଯେତେବେଳେ ସର୍ଭେ ହୋଇଥିଲା ସେତେବେଳେ ଏହି ଯୋଜନାର ଅନ୍ତର୍ଭୁକ୍ତ ବହୁତ ଯେଉଁମାନଙ୍କ ନାଁ ଥିଲା ବା ରେଜିଷ୍ଟ୍ରେସନ ହୋଇଥିଲା ଅଲରେଡ଼ି ସେମାନଙ୍କ ନାଁ ଏହି ଯୋଜନାରେ ଥିବ। ତ ଚାହୁଁ ଦେଖିବା ଆୟୁଷ୍ମାନ ଭାରତ ହୋମ୍ ପେଜ୍କୁ ପଳାଇ ଆସିବା, PMJY.gov.in। ଓକେ, ତ ଦେଖନ୍ତୁ ଏଇଟା ଆସିଗଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା। ଓକେ, ମୁଫ୍ତ ଉପଚାର ଲାଖୋ ମିଲେ ରାହା, ଦେଖନ୍ତୁ ବହୁତ ଗୁଡ଼ିଏ ତା'ର ହୋମ୍ ପେଜ୍କୁ ଆମେ ପଳାଇ ଆସିଲେ। ତ ଅଲରେଡ଼ି ଯାହା ନାଁ ଥିବ ତାହେଲେ ଆମେ ସର୍ଚ୍ଚ କରିପାରିବା। ଆଉ ଗୋଟେ ଭିଡ଼ିଓରେ ଦେଖାଇବି ଯେ ଆପଣ ଯଦି ରେଜିଷ୍ଟ୍ରେସନ ନ କରିଥାନ୍ତି ତ କିପରି ଭାବେ ରେଜିଷ୍ଟ୍ରେସନ କରିବେ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିବା, ଯେ ଆପଣଙ୍କ ନାଁ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛି କି ନାହିଁ। ତ ଦେଖନ୍ତୁ ଏଇଟା ଏଇ ରହିଗଲା ଆମର ହୋମ୍ ପେଜ୍, ଆୟୁଷ୍ମାନ ଭାରତ ଆରୋଗ୍ୟ ଯୋଜନା। ଓକେ, ଦେଖନ୍ତୁ ଏଇଟା ହେଉଛି ଗୋଲ୍ଡେନ୍ କାର୍ଡ଼, ଏଇଭଳି ଭାବେ ଗୋଲ୍ଡେନ୍ କାର୍ଡ଼ ଆସିଥାଏ ଯେଉଁଥିରେ ଆପଣ ଫଟୋ ନାଁ ସବୁ ଆଡ଼୍ ହେଇକି ଥିବ। ତ ଚାହୁଁ ଚେକ୍ କରିନେବା। ତ ଚେକ୍ କରିବା ପାଇଁ ଦେଖିବା ଆମର ଲଗ୍ଇନ୍, ଓକେ ରହିଗଲା ହସ୍ପିଟାଲ, ଦେଖନ୍ତୁ ତା'ର ବହୁତ ଗୁଡ଼ିଏ ଅପସନ୍। ଓକେ, ରାଇଟ୍ ସାଇଡ଼୍କୁ ଆସନ୍ତୁ, ଦେଖନ୍ତୁ ଅଛି ଆଇ ଆମ୍ ଏଲିଜିବଲ, ଆମ୍ ଆଇ ଏଲିଜିବଲ, ଆରେ କ୍ଲିକ୍ କରିନେବେ। ଆରେ କ୍ଲିକ୍ କଲା ପରେ ଆପଣ ନିଜର ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। ଦେଖନ୍ତୁ ଏଇଭଳି ହେଉଛି ଗୋଲ୍ଡେନ୍ କାର୍ଡ଼, ରେଜିଷ୍ଟ୍ରେସନ ହେବା ପରେ ଏଇଭଳି ଏକ ଗୋଲ୍ଡେନ୍ କାର୍ଡ଼ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି, ଚାଲନ୍ତୁ ଆଉ ଥରେ ଲଗ୍ଇନ୍କୁ ପଳାଇ ଆସିବା। ଲଗ୍ଇନ୍ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଏଠି, ଯାହା ବି ଅଛି ଆପଣଙ୍କର ମୋବାଇଲ ନମ୍ବର। ଓକେ, ତା'ପରେ ଯାହା ବି କ୍ୟାପ୍ଚା କୋଡ଼୍ ଅଛି କ୍ୟାପ୍ଚା କୋଡ଼୍ ପକାଇଦେବେ। ଏବେ ଜେନେରେଟ୍ OTP। ଓକେ, ଦେଖନ୍ତୁ 1 ଟାଇମ୍ ପାସୱାର୍ଡ଼ ସେଣ୍ଡ। ଓକେ, ଯାହା ବି OTP ଆସିଥିବ ଆପଣଙ୍କ ମୋବାଇଲ ସେଇଟା ପକାଇନେବେ। ଓକେ, ମୁଁ ମୋର OTP ଦେଇଦେଉଛି। ଓକେ, OTP ଦେଲା ପରେ ସବମିଟ୍ କରିନେବେ, ସବମିଟ୍। ଓକେ, ଦେଖନ୍ତୁ ଏଇଭଳି ଗୋଟେ ପେଜ୍ ଓପେନ୍ ହୋଇଯିବ ଆୟୁଷ୍ମାନ ଭାରତ। ଓକେ, ଏଇଠି ଆପଣଙ୍କର ସର୍ଚ୍ଚ ଅଛି, ଏଇଠି ଫାର୍ଷ୍ଟ ଆପଣ ଷ୍ଟେଟ୍ ଚୁଜ୍ କରିନେବେ, ସପୋଜ୍ ମୁଁ ଓଡ଼ିଶା ଦେଇଦେଉଛି। ସର୍ଚ୍ଚ କଲେ ଦୁଇଟା ଅଛି ଅପସନ୍, ବାଇ ନେମ୍ ଅର୍ ବାଇ HSDI ନମ୍ବର, ତ ବାଇ ନେମ୍ କରିଦେଉଛି। ଦେଖନ୍ତୁ ଯେକୌଣସି ମୁଁ ନାଁ ନେଇଯାଉଛି, ସପୋଜ୍ କାଲିଆ ମୁଁ ନେଇଯାଉଛି, ଏଇଠି ଫାଦର୍ସ ନେମ୍ ଇନପୁଟ୍ କରିପାରିବେ, ମଦର୍ସ ନେମ୍ ଇନପୁଟ୍ କରିପାରିବେ, କିମ୍ବା ଡାଇରେକ୍ଟ ନାଁ ଏଣ୍ଟ୍ରି କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ ଏବଂ ଆପଣଙ୍କର ପିନ୍କୋଡ଼୍ଟା ଦେଇଦିଅନ୍ତୁ। ଓକେ, ତା'ପରେ ସର୍ଚ୍ଚ, ଦେଖନ୍ତୁ ସର୍ଚ୍ଚ କଲେ କାଳିଆ ନେମ୍ରେ 3 ଆସିଗଲା ରେଜିଷ୍ଟ୍ରେସନ ଦେଖାଉଛି, କାଳିଆ ମୁଦୁଳି, କାଳିଆ ମୁଦୁଳି ସୁନାଣି। ଓକେ, ଯେକୌଣସି ଦେଖନ୍ତୁ। ଓକେ, ଏବେ ତ ମୁଁ କ୍ଲିକ୍ କରିନେଉଛି ଫ୍ୟାମିଲି ଡିଟେଲ୍ସ, ଯାହାର ବି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଦେଖନ୍ତୁ ଫ୍ୟାମିଲି ଡିଟେଲ୍ସ ଆସିଗଲା। ଦେଖନ୍ତୁ ଏଇ ଯେଉଁ କାଳିଆ ମୁଦୁଳି ଆମେ ଚୁଜ୍ କଲେ ତା'ର ଦେଖନ୍ତୁ ରେଜିଷ୍ଟ୍ରେସନ, ତା'ର ଡିଟେଲ୍ସ, ତା'ର ଏଜ୍। ଓକେ, ତା'ପରେ ଆସିଲା ଫ୍ୟାମିଲି ମେମ୍ବର ଡିଟେଲ୍ସ, ସେଇ କାର୍ଡ଼ର ଅନ୍ତର୍ଭୁକ୍ତ ଆଉ କିଏ ଅଛି ସେଇ ଫ୍ୟାମିଲିର, ଦେଖନ୍ତୁ ଆସିଗଲା। ଓକେ, ଏଇ ଯେଉଁ 2-4 ଜଣଙ୍କର ଅଛନ୍ତି ଏମାନେ ହେଉଛନ୍ତି ଏହି କାର୍ଡ଼ ବା ଏହି ଯୋଜନାର ଅନ୍ତର୍ଭୁକ୍ତ ଅଲରେଡ଼ି ଏହି ଫ୍ୟାମିଲି ଅଛନ୍ତି। ଓକେ, ସେପରି ମୁଁ ଆଉ ଗୋଟେ ଦେଖିଦେଉଛି କାଳିଆ ସୁନାନି, ଦେଖନ୍ତୁ ଆଇରେ ବି ଅଛି। ଓକେ, ତା'ର ଫ୍ୟାମିଲି ମେମ୍ବର 2 ଜଣ ଅଛନ୍ତି। ଓକେ, ଏଇଟା ଗେଟ୍ ଡିଟେଲ୍ସ ଅନ୍ SMS ଅର୍ ଇନଫର୍ମେସନ୍, ଆମେ ଯଦି କିଛି ଇନଫର୍ମେସନ୍ ଚାହୁଁଛନ୍ତି ବା ଗାଇଡ଼ଲାଇନ୍ସ ଚାହୁଁଛନ୍ତି ଫର୍ ବେନିଫିସିଆରୀ ଦେଖିପାରିବେ ଏଠି। ଓକେ, ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଦେଇଛି। ଓକେ, ତାହେଲେ ଯଦି ଏହି ସର୍ଚ୍ଚରେ ଯଦି ଆପଣଙ୍କ ନାଁ ଆସୁଛି ତାହେଲେ ଭାବିବେ ଜାଣିବେ ଯେ ଆପଣଙ୍କ ଏହି ଯୋଜନାର ଅନ୍ତର୍ଭୁକ୍ତ ବା ରେଜିଷ୍ଟର୍ଡ଼ ଅଛନ୍ତି। ଦେଖିଲେ ଆୟୁଷ୍ମାନ ଭାରତ ସ୍କିମ୍ କ'ଣ ଏବଂ ଏ ସ୍କିମ୍ରେ ଆପଣ ରେଜିଷ୍ଟର୍ଡ଼ ଅଛନ୍ତି କି ନାହିଁ ତାହା କିଭଳି ଚେକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ କରିବି ଯେଉଁଥିରେ କି ଆପଣ କିଭଳି ଭାବେ ଏହି ସ୍କିମ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।